ବନ୍ଦେ ଉତ୍କଳ ଜନନୀ ଚାରୁ ଭାଷମୟୀ ଜନନୀ ବନ୍ଦେ ଉତ୍କଳ ଜନନୀ ପୂତ ପୟୋଧି ବିଧୌତ ଶରୀରା ତାଳ ତମାଳ ସୁଶୋଭିତ ତୀରା ଶୁଭ୍ରତ ଟିନିକୁଳ ଶିଖର ସମୀର ଜନନୀ ବନ୍ଦେ ଉତ୍କଳ ଜନନୀ ଘନ ଘନ ବନ ଭୂମି ରାଜିତ ଅଙ୍ଗେ ନୀଳ ଭୂଧର ମାଳ ସାଜେ ତରଙ୍ଗେ କଳ କଳ ମୁଖରିତ ଚାରୁ ବିହଙ୍ଗେ ଜନନୀ ବନ୍ଦେ ଉତ୍କଳ ଜନନୀ। ପ୍ରିୟ ବନ୍ଧୁଗଣ, ଆଜି ହେଉଛି ଉତ୍କଳ ଦିବସ। ଏହି ଦିନରେ ହେଉଛି 1 ଏପ୍ରିଲ 1937 ଭାଷାଗତରେ ଓଡ଼ିଶା ତା'ର ସ୍ୱତନ୍ତ୍ର ରାଜ୍ୟ ରୂପରେ ଆଜି ପାଇଥିଲା। ଆଜିର ସୁନ୍ଦର ଦିନରେ ଆପଣ ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା ଏବଂ ଶୁଭକାମନା, ଅଭିନନ୍ଦନ। ବନ୍ଦେ ଉତ୍କଳ ଜନନୀ।